ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆସନ୍ତୁ, ମୋର ଏଇ କୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ସକାଳ ହେଲା ହଂସମାନଙ୍କ ପାଇଁ ଖାଇବା ନେଇ ଯାଇଥିଲି। ମୋତେ ତ ପକ୍ଷୀ ପଶୁଙ୍କୁ ଖାଇବାକୁ ଦେବା ଭଲ ଲାଗିଥାଏ। ଆମେ ଏତିକି ହଂସ ରଖିଛୁ ଆଉ ମୁଁ ତାଙ୍କ ସେମାନଙ୍କ ପାଇଁ ଖାଇବା ନେଇକି ଯାଇଥିଲି। ଆଉ ସେମାନେ ଆସିକି ଧାଡ଼ି ହେଇକି ଛିଡ଼ା ହେଇଯାଇଛନ୍ତି। ସବୁଠୁ ବଡ଼ କଥା, ମୋତେ ଦେଖିଲେ ସେମାନେ ଧାଡ଼ି ହେଇ ଛିଡ଼ା ହେଇଯାଆନ୍ତି। ମୁଁ ତ ଏତିକି ମାନେ ମୋ ତାଙ୍କର ଏଇ ଭଲ ପାଇବାକୁ ଦେଖିକି ମୋତେ ଭାରି ଖୁସି ଲାଗେ। ମାନେ ମୋତେ ଦେଖିକିନା ସେମାନେ ଆସିକି ସବୁ ଧାଡ଼ି ହେଇକି ଛିଡ଼ା ହେଇଯାନ୍ତି। ତାଙ୍କ ଭାଷାରେ ସେ କହିବାକୁ କ'ଣ ଲାଗନ୍ତି, ମୁଁ ତ କିଛି ବୁଝିପାରେନି। ଆଉ ଦେଖନ୍ତୁ କେମିତି ଶାନ୍ତି ଶୃଙ୍ଖଳାରେ ଛିଡ଼ା ହେଇଛନ୍ତି ସେମାନେ। ଆଉ ସେମାନଙ୍କୁ ମୁଁ ଖାଇବା ଦେଇ ଦେଇ ଆସିଲି। ଦେଖିଲି ମୋର ବାଡ଼ିରେ କେତେ ସାରା ଘାସ ହେଇଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଦେଖନ୍ତୁ, ଘରୁ ବାହାରିବି ତ ଘାସ। ମୁଁ ମୋ ସ୍ୱାମୀକୁ କହିଲି କି ବାରିରେ ଘାସ ହେଇଛି, ସଫା କରିଦିଅ। ମୋ ସ୍ୱାମୀ ସଫା କରୁଛନ୍ତି ଆଉ ମୋତେ ବି କହୁଛନ୍ତି, ତୁମେ ବି ଆସି ସଫା କରିଦିଅ, ଏଠି କ'ଣ କରିବ? ମୁଁ କହିଲି, ସଫା କର ତ ଆଗେ, ତାପରେ ମୁଁ କହିବି। ତାପରେ ମୋ ସ୍ୱାମୀ କହିଲେ ହଉ, ସଫା କରିଦେଲେ। ତାପରେ ମୋର ଫୁଲ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ବଢ଼ିଯାଇଛି ଦେଖନ୍ତୁ। ମାନେ ମୋ ସ୍ୱାମୀ କହିଲେ